ଏଟିଏମ୍ କାଉଣ୍ଟର ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ବିଜ୍ଞାପନ ଦେଇ ଠକି ନେଲେ 2 ଲକ୍ଷ, ଠକ ସହ 2 ଲକ୍ଷ ଟଙ୍କା ଓ ମୋବାଇଲ୍ ଜବତ। ହିଟାଚି ଏଟିଏମ୍ ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ମିଥ୍ୟା ବିଜ୍ଞାପନ ଦେଇ ଅନ୍ଲାଇନ୍ ମାଧ୍ୟମରେ ଲୁଟି ନେଲେ 2 ଲକ୍ଷ ଟଙ୍କା, ଠକ ସହ 2 ଲକ୍ଷ ଟଙ୍କା ଓ ମୋବାଇଲ୍ ଜବତ କରିଛି କୋରାପୁଟ ସାଇବର ପୁଲିସ। ପଶ୍ଚିମବଙ୍ଗର ମଳୟ ମୈତ୍ରୀ ନାମକ ଯୁବକ ଏଟିଏମ୍ କାଉଣ୍ଟର ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ଏକ ମିଥ୍ୟା ବିଜ୍ଞାପନ ଦେଇଥିଲା। ବିଜ୍ଞାପନକୁ ଦେଖି କିଛି ବ୍ୟକ୍ତି ଯୁବକଙ୍କୁ ଫୋନ୍ କରିଥିଲେ। ଏଟିଏମ୍ କାଉଣ୍ଟର ବସାଇବା ପାଇଁ ସ୍ଥାନ ଓ ଲୋକଙ୍କୁ ଚିହ୍ନଟ କରିବା ପାଇଁ ସେ କହିଥିଲା। ଏଟିଏମ୍ କାଉଣ୍ଟର ବସାଇବା ନିମନ୍ତେ ମାଲିକାନା ପାଇଁ ଅର୍ଥ ଦେବା ପାଇଁ ପ୍ରାର୍ଥୀମାନଙ୍କୁ କହୁଥିଲା। ଅନେକ ପ୍ରାର୍ଥୀଙ୍କଠାରୁ ସେ ଅନ୍ଲାଇନ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଇଛି। ଟଙ୍କା ନେବା ପରେ ଆଉ ଧରା ଦେଉନଥିଲା। ଧରା ନ ଦେବାରୁ କୋରାପୁଟ ବୋରିଗୁମା ଅଞ୍ଚଳର ମାନସୀ ମିଶ୍ର ଠକାମିର ଶିକାର ହେବା କଥା ଜାଣିବା ପରେ ସେ କୋରାପୁଟ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସାଇବର ଥାନାର ଗୋଟିଏ ଟିମ୍ ଉକ୍ତ ଯୁବକଙ୍କ ମୋବାଇଲ୍କୁ ଟ୍ରାକ୍ କରି ପଶ୍ଚିମବଙ୍ଗରୁ ଧରିଥିଲେ। ଧରିବା ସମୟରେ ତାଠାରୁ 2 ଲକ୍ଷ ଟଙ୍କା ଓ 3ଟି ମୋବାଇଲ୍ ଜବତ କରିଛି। ଆଉ କିଏ ସବୁ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ଏନେଇ ଆଜି ଆଇପିଏସ୍ ପାର୍ଥ ଜଗଦୀଶ କଶ୍ୟପ ଓ ସାଇବର ଥାନା ଅଧିକାରୀ ଭବାନୀ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଠକେଇ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାର୍ଥ ଜଗଦୀଶ ସୂଚନା ଦେଇଛନ୍ତି। କୋରାପୁଟ ସାଇବର ପୋଲିସ ଷ୍ଟେସନ ମେ କେସ୍ ନମ୍ବର 23/2023 ମେ ଯୋ କେସ୍ ଥା ଉସମେ କମ୍ପ୍ଲେଣ୍ଟ ଆୟା ଥା କି ହିତାଚି କମ୍ପାନୀ କା ଏଟିଏମ୍ ଇନଷ୍ଟଲମେଣ୍ଟ କେ ଲିଏ ନ୍ୟୁଜ୍ ପେପର ମେ ଆଡ଼ଭର୍ଟାଇଜ ଆୟା ହେ। ଉସ ଆଡ଼ଭର୍ଟାଇଜ ମେ ଜବ ହମାରେ କମ୍ପ୍ଲେନେଣ୍ଟ ନେ ସମ୍ପର୍କ କରନେ କି କୋଶିଶ କି ତବ ଉନକୋ ଏକ ଆଇ ଡି କାର୍ଡ଼ ଦିଆ ଗୟା କି ଆପ ଇସ କମ୍ପାନୀ ମେ କାମ କରେଙ୍ଗେ ଔର ଉନକୋ ଏକ ଟାସ୍କ ଦିଆ ଗୟା କି ଆପକେ ଏରିଆ ମେ ଆପ ଏସେ ଲୋକ ଔର ଏସେ ଲୋକେସନ୍ସ ଢୁଣ୍ଡିଏ कि जहाँ पे हम इटाची कंपनी के एटीएम इंस्टॉल कर पाएंगे। जिसके बेसिस पे उन्होंने कुछ लोगों का, जिनको हम विक्टिम बोलेंगे, विक्टिम का जानकारी इनको दे दिया और उसके बाद इन्होंने एक मिनिस्ट्री ऑफ अर्बन डेवलपमेंट के फॉर्जरी करके एक लेटर दिया जिसमें बोले कि आपको सर्टन अमाउंट पे करना पड़ेगा अराउंड 15,000, तभी आपको आप ऑथोराइज हो सकेंगे आपके यहाँ पर एटीएम इंस्टॉल करने के लिए। क्योंकि ये पहले से ही एक फ्रॉड है तो कभी भी एटीएम इंस्टॉलेशन हुआ नहीं और इस कारण ये जो भी पैसा इन्होंने लिया तो ये सब इन्होंने मतलब विक्टिम्स को डिफ्रॉड कर दिया। और इनको क्योंकि इनका नंबर एडवर्टाइज में भी आया था और कंप्लेनेंट से भी मिला था, ये हमारे रडार पर थे, हमने इनको सर्वेलेंस में लिया था और ड्यूरिंग द कोर्स ऑफ इन्वेस्टिगेशन वी हैव अप्रिहेंडेड हिम। और इनके पास से हमें इनके 3 मोबाइल जो फ्रॉड में शामिल है ऐसे 3 मोबाइल मिले हैं और 2 लाख रुपए कैश हमने बरामद किया है। और इसके साथ साथ हमें एक नोट भी मिला है जिसपे बहुत सारे विक्टिम्स के नाम और नंबर और कुछ डिटेल्स हैं। तो इस सब पे हमने इनको अरेस्ट किया है और ये न्यूज़पेपर में एक फ्रॉड ऐड देके जो एटीएम इंस्टॉलेशन का स्कैम है इस रिलेटेड ये आज प्रेस मीटिंग बुलाई गई थी। जयपुर देवदत्त पाणी का रिपोर्ट, विश्वविजय न्यूज़ ओडिशा।